ମୁଁ ସ୍କୁଲ 10ଟାରୁ ଆସୁଥିଲି। ରାସ୍ତା ଅଧୀରେ ଯେଉଁ ବାସନ ଭାଇ, ଆମ ଟ୍ୟୁସନ୍ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତୋତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ ସେ କଥା କହିଲେ। ଟ୍ୟୁସନ୍ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସିଏ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ। 10ଟା ବେଳେ ଯେତେବେଳେ ସାନ ପୁଅ ଆସିଲା, ମୁଁ ପଚାରିଲି, ପୁଅ ତୁ କ'ଣ ଏକା ଆସିଲୁ, ଭାଇ? ନା, ଭାଇ ଗୋଟେ ଅଲଗା ବାଟରେ ଗଲା, ମୁଁ ଗୋଟେ ଅଲଗା ବାଟରେ ଆସିଲି। ମୁଁ କହିଲି କ'ଣ ପାଇଁ? ନା, ଆମେ ଦୁଇ ଜଣ ରେସ୍ ଲଗେଇଥିଲୁ। ମୁଁ କହିଲି ରେସ୍ ଲଗେଇକି ତତେ କହିଥିଲି ନା ଭାଇ ସହିତ ଆସିବୁ, ତୁ କ'ଣ ଛାଡ଼ିକି ପଳେଇ ଆସିଲୁ? ନା, ଭାଇ ପଛରେ ଆଉଛି। ମୁଁ ଆଉ ତାପରେ ସେ କଥାଟାକୁ ଏତେ ଧ୍ୟାନ ଦେଲିନି। ମୁଁ ଗଲି, ଠାକୁର ପୂଜା କଲି। ମୁଁ ଠାକୁର ପୂଜା କଲା ପରେ କଲ୍ ଆସିଲା ତାଙ୍କ ଫୋନ୍କୁ। ମୁଁ ମୋତେ ଆସିକି ପୁଅ ଦେଲା, ମାମା ଫୋନ୍ ଆସିଛି। ମୁଁ କହିଲି ପୁଅ ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସିଏ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା, ମୁଁ କଥା ହେଲି। ସେ ମୋତେ ସଡ଼ନ୍ କହିଲେ, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ, କାହାକୁ ଖୋଜୁଛ କହୁନ? ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବ? ମୁଁ କହିଲି ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି, ଖୁଡ଼ି ଖୁଡ଼ି ଖୁଡ଼ି, ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି ପୁଅ ତମେ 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 କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତିଶୁକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି ଖବର ଦେବା ପାଇଁ? ସିଏ ସେ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି ଦେଖ ପୁଅ, ତମେ ସୋଦା ବକା କରନି। ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡ଼ନ୍ ମୋଠୁ ଫୋନ୍ ଛଡ଼େଇ ନେଇଯା ଭିତରେ ତାଙ୍କୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି ଦେଖ, ଯଦି ସେ ପିଲାଟା ତମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି, ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ କି ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡ଼ନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ। ଜାଣିଲା ପରେ ଆମ ପୁଅ ପୁତୁରା ସମସ୍ତେ ଆସିଲେ। ଆମ ଏଇ ପୁଅ ବି ଆସିଗଲେ। ଆସିକି କହିଲେ ହଉ ଖୁଡ଼ି, ତମେ କାନ୍ଦନି, ଆମେ ଦେଖିବା କ'ଣ ହେଇଛି। ତାପରେ ପୋଲିସକି ଜଣେଇକି ସବୁକୁ ନିଜେ ନିଜେ ସବୁ କଲେ। ମୁଁ କିଛି ବି ଥାନାକୁ ବି ଆସିନଥିଲି।